ଦେଖିପାରୁଥିବ କୁନି କୁନି ପିଲାମାନେ ଯେତେବେଳେ ଖେଳୁଥିଲେ ତେବେ ସେଇ ଟାଇମ୍ରେ ବର୍ଷା ହେଲା ନା, ସମସ୍ତ ମାଆ ଆସି ନିଜ ପିଲାମାନଙ୍କୁ ନେଇଗଲେ। ଆଉ ସେଠି ଗୋଟିଏ ପିଲା ଯାହାର ମାଆ ନାହିଁ, ସେ କେମିତି କାନ୍ଦୁଥିଲା ତମେମାନେ ଦେଖୁଥିବ। ତ ମୋର କହିବାର କାରଣ ହେଉଛି ମାଆ ନଥିଲେ ଏ ଦୁନିଆରେ କିଛି ନାହିଁ। କାହିଁକି ନା ଗୋଟେ ପିଲାର ସବୁଠୁ ବଡ଼ ସାହା, ଗୋଟେ ଭରସା ହେଉଛି ତା ମାଆ। ଏ ଦୁନିଆରେ ସମସ୍ତେ ତାକୁ ସ୍ୱାର୍ଥରେ ୟୁଜ୍ କରିବେ, ହେଲେ ତା ମାଆ ବିନା ସ୍ୱାର୍ଥରେ ତାକୁ ଭଲ ପାଇବେ। ସତ କଥା କହୁଛି, ଯାହା ପାଖରେ ମାଆ ଅଛି ନା, ନିଜ ମାଆକୁ ସ୍ନେହ ମମତା ଦେଇ ଭଲ ପାଇ ଦେଇକି ରଖ। କାହିଁକି ନା ଏମିତି ବହୁତ ପିଲା ଅଛନ୍ତି ଯେମିତି ତାଙ୍କ ପାଖରେ ମାଆ ନାହିଁ, କେତେ କଷ୍ଟ କରୁଛନ୍ତି, ଖାଇବାକୁ ଦିମୁଠା ପାଉନାହାନ୍ତି, ନିଜେ ରୋଷେଇ କରି ଖାଉଛନ୍ତି, ଲୋକମାନେ ସେମାନଙ୍କୁ ତାନା ମାରୁଛନ୍ତି। ତମେମାନେ ସେଇ କଷ୍ଟ ପାଇବ ନା, ସେତେବେଳେ ଜାଣିପାରିବ ମାଆର ଅଭାବ କ'ଣ। ଭଗବାନ ଯଦି ମାଆକୁ ତମ ପାଖରେ ରଖିଛନ୍ତି ନା, ମାଆକୁ ସାରା ଜୀବନ ଖୁସିରେ ରଖ। କେବେ ହେଲେ ମଦ ପିଇକି ଆସି ମାଆକୁ ଶୋଧାତି କରନ୍ତୁନି, କି ନିଜ ମାଆର କଥାରୁ ବାହାରିକି ଏମିତି କିଛି କାମ କରନ୍ତୁନି ଯେଉଁଥିରେ ମାଆକୁ କଷ୍ଟ ହେବ। କାହିଁକି ନା ଏ ଦୁନିଆରେ ପଇସା ନଥିଲେ ବଞ୍ଚିଯିବ, ହେଲେ ମାଆ ନଥିଲେ କାନ୍ଦି କାନ୍ଦି ବଞ୍ଚିବ, ସାରା ଜୀବନ ତାକୁ ଝୁରିବ। କାହିଁକି ନା ମାଆର ଅଭାବ ଆଜି ପର୍ଯ୍ୟନ୍ତ କେହି ପୂରଣ କରିନାହାନ୍ତି। ସେଥିପାଇଁ କହିବାର କାରଣ ହେଉଛି ଲାଇଫ୍ରେ କେବେ ମାଆକୁ ଦୁଃଖ କଷ୍ଟ ଦିଅନି, ସେ ଦୁଃଖ କଷ୍ଟ ତମକୁ ଛାଡ଼ିକି ଚାଲିଯିବ। କ'ଣ ଠିକ୍ କଥା କହିଲି ନା? ଯଦି ଠିକ୍ କଥା କହିଛି ନା, ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବ, ଆଉ ମାଆ ପାଇଁ ଲଭ୍ ୟୁ ଲେଖିବ।